ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ଆଜିର ଦିନଟି ଆରମ୍ଭ ହୋଇଥିଲା ମୋର ପଖାଳରୁ। ମୁଁ ଗାଧେଇକି ଆସି ପଖାଳ ଖାଇକି ତାପରେ ଯାଇଥିଲି ଛାତ ଉପରକୁ। ଛାତ ଉପରେ କାହିଁକିନା ମୋର ମନେ ନଥିଲା, ମୁଁ କାଲି ଆମ ଘରକୁ ଯାଇଥିଲି, ଆପଣ ତ ଭିଡ଼ିଓ ଦେଖିଥିବେ। ତ ମୋ ମନେ ନଥିଲା, ମୁଁ ଲୁଗାପଟା ଯାଇଥିଲି। ରାତି ସାରା ଲୁଗାପଟା ବାହାରେ ଶୁଖୁଛି। ମୋର ଆଜି ବି ବହୁତ ଗୁଡ଼େ ସଫାସଫି କରିବାର ଥିଲା। ତ ସଫାସଫି କରିକି ମୁଁ ତାକୁ ନେଇକି ଯାଇଥିଲି ଶୁଖେଇବା ପାଇଁ। ତ ଆଗ ମୁଁ କ'ଣ କଲି ନା, ସେସବୁକୁ ତୋଳିଦେଲି, ଯାହା ସବୁ ଶୁଖୁଥିଲା କାଲି ରାତିରୁ। ଆମ ଆଡ଼େ ମାନେ ଏମିତି ଆମ ଘରେ କୁହନ୍ତି କି ମାନେ ରାତିରେ ବାହାରେ ଲୁଗାପଟା ଶୁଖିବା କଥା ନୁହେଁ। ଏଇଟା କ'ଣ ଆପଣଙ୍କ ଆଡ଼େ ବି ଅଛି? ଆଉ କ'ଣ ପାଇଁ ଶୁଖାନ୍ତି ମୁଁ ଜାଣିନି। ତ ଆପଣ ଯଦି ଜାଣିଛନ୍ତି, ମୋତେ ଟିକେ କହିବେ କମେଣ୍ଟରେ। ଆଉ ତାପରେ ମୁଁ ଟିକେ ସବୁ ଲୁଗାପଟାକୁ ତୋଳି ଦେଇଥିଲି। ତାପରେ ଆଉ ଥରେ ଯାହା ସବୁ ଆଜି ଧୁଆ ଧୁଇ କରିଛି, ସେସବୁକୁ ଶୁଖାଉଥିଲି। ତାପରେ ଦେଖନ୍ତୁ, ମାନେ ମୋ ପୁଅର ସବୁଠୁ ଅଧିକା ପ୍ୟାଣ୍ଟ ସାର୍ଟ, ମାନେ ଡେଲି ଦିନକୁ ମାନେ 6-7 ହଳ ତ ନିହାତି ପିନ୍ଧୁଥିବ, ମାନେ ଗୋଟେ ଦିନ ଭିତରେ। ଆଉ ହଁ ସାଙ୍ଗମାନେ, ତ ମୋ ନୂଆ ଚ୍ୟାନେଲ୍, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଆଗକୁ ଏମିତି ଭିଡ଼ିଓ ଆଣେ, ତ ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, ତ ମୁଁ ଧୀରେ ଧୀରେ ଆରମ୍ଭ କରୁଛି। ତ ମୁଁ ଶିଖୁ ଶିଖୁ ଶିଖିବି। ଯଦି କିଛି ଭୁଲ କରୁଥାଏ ଭିଡ଼ିଓରେ, ତ ଆପଣମାନେ ବତାନ୍ତୁ, ମୋତେ କୁହନ୍ତୁ କ'ଣ ଭୁଲ କରୁଛି। ଆଉ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।